ସାଙ୍ଗମାନେ, ଦେଖିବେ ଗୋଟେ ଲେବର ଆଉ ଗୋଟେ ମାଲିକର କଥା। ଗୋଟେ ଲେବର 8 ଘଣ୍ଟା, 10 ଘଣ୍ଟା କି 12 ଘଣ୍ଟା ଡ୍ୟୁଟି କରିସାରିଲା ପରେ ଥକି ପଡୁଥିବ। ତ ମତେ ତାକୁ ପଚାରିବେ, ଆଉ 2 ଘଣ୍ଟା କରିଦେ ନା, ମୁଁ କରିବିନି। କାହିଁ କରିବିନି ନା, ମୁଁ ଥକି ପଡିଲି। ଯିଏ ମାଲିକ ଅଛି ନା, ଦେଖିବେ ସେ ଦିନ ରାତି 24 ଘଣ୍ଟା ଲାଗିଥିବ। ଦିନ ରାତି 24 ଘଣ୍ଟା ତା କମ୍ପାନୀରେ ଲାଗିଥିବ। କାହିଁ କହିଲେ ଡେଭଲପ କରିବା ପାଇଁ, ଇମ୍ପ୍ରୁଭ କରିବା ପାଇଁ। କିନ୍ତୁ ଗୋଟେ ଲେବର 8 ଘଣ୍ଟା, 10 ଘଣ୍ଟା ଡ୍ୟୁଟି କଲା ପରେ କହିବ, ମୁଁ ଥକି ପଡିଲିନି, ଆଉ ପାରିବିନି, ଆଉ ପାରିବିନି। ଆରେ ଭାଇ, ତୁ ନ ପାର, ତୋର ଆଗକୁ ଯିବାର ନାହିଁ। ଯିଏ ଡେଭଲପ କରିବା ପାଇଁ ଚାହିଁବ ନା, ତାକୁ କେବେ ପରିଶ୍ରମ ଥକା ଦବନି। ଯିଏ ଡେଭଲପ କରିବା ପାଇଁ ଚାହିଁବ ତ ତାକୁ କେବେ ପରିଶ୍ରମ ଜଣା ପଡିବନି। ଦେଖିଛନ୍ତି, କମ୍ପାନୀର ମାଲିକ ମାନେ, କୌଣସି କାର୍ଯ୍ୟର ମାଲିକ ମାନେ କେବେ ଥକିଛନ୍ତି? ଦିନ ରାତି 24 ଘଣ୍ଟା ଚାଲିଥିବେ, ଦୌଡୁଥିବେ, ଦୌଡୁଥିବେ। ଆଚ୍ଛା, ତମକୁ ବାଧା ହଉଛି କଣ, ତାଙ୍କୁ ହଉନି? ତମକୁ କଷ୍ଟ ହଉଛି, ତମକୁ ବୋର ଲାଗୁଛି କଣ, ମାଲିକକୁ ଲାଗୁନି? ଯିଏ ଟେନସନ ନବନି, ସେ ତା ଲାଇଫରେ କେବେ ଆଗକୁ ଯିବନି। ମନେ ରଖିଥିବେ କାମର କଥା।